ନମସ୍କାର, ମୁଁ ଗପୁ ଓରଫ ଗୋବିନ୍ଦ ନାୟକ। ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକରେ ମା ମାଣିକେଶ୍ୱରୀ ଥୁଆମୁଲ ରାମପୁର ବ୍ଲକ ରାଜମିସ୍ତ୍ରୀ ସଂଘ ପକ୍ଷରୁ ପ୍ରଥମ ବର୍ଷୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ତାରିଖ 1/5/2026 ଲିଖ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଥୁଆମୁଲ ରାମପୁର ବ୍ଲକରେ ମା ମାଣିକେଶ୍ୱରୀ ଥୁଆମୁଲ ରାମପୁର ବ୍ଲକ ରାଜମିସ୍ତ୍ରୀ ସଂଘ ପକ୍ଷରୁ ପାଳିତ ଶ୍ରମିକ ଦିବସରେ ମା ମାଣିକେଶ୍ୱରୀ ଥୁଆମୁଲ ରାମପୁର ବ୍ଲକ ରାଜମିସ୍ତ୍ରୀ ସଂଘର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶ୍ରମିକ ଦିବସରେ ମୁଖ୍ୟ ଅତିଥି ଭାବରେ ଥୁଆମୁଲ ରାମପୁର ବ୍ଲକ ଜେଏମ୍ଏଫ୍ସି ତାଲୁକ ଆଇନ ସେବା କମିଟି ପକ୍ଷରୁ ମାଜିଷ୍ଟ୍ରେଟ୍ ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ତାରିଣୀ ପ୍ରସାଦ ସାହୁ ସାର୍ ମହୋଦୟ, ଜେଏମ୍ଏଫ୍ସି ତାଲୁକ ଆଇନ ସେବା କମିଟି ପକ୍ଷରୁ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟ, ଜେଏମ୍ଏଫ୍ସି ତାଲୁକ ଆଇନ ସେବା କମିଟି ପକ୍ଷରୁ ଯୁବ ଆଇନଜୀବୀ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ ମହୋଦୟ, ଥୁଆମୁଲ ରାମପୁର ବ୍ଲକ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମୁନ୍ସିନା ମହୋଦୟ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମାଣିକ୍ୟ ଚନ୍ଦ୍ର ନାୟକ ଓ କୃଷ୍ଣଚନ୍ଦ୍ର ନାୟକ ସାର୍ ମହୋଦୟ, କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ସାର୍ ମହୋଦୟ, ସାମ୍ବାଦିକ ଶ୍ରୀଯୁକ୍ତ ବୀରବଜରଙ୍ଗ ନାୟକ ଓ ସାମ୍ବାଦିକା କୁମାରୀ ମିଥିଲା ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଥୁଆମୁଲ ରାମପୁର ବ୍ଲକ 24 ଗୋଟି ଗ୍ରାମ ପଞ୍ଚାୟତର ରାଜମିସ୍ତ୍ରୀ କର୍ମକର୍ତ୍ତା ମାନେ ଉପସ୍ଥିତ ଥାଇ ସର୍ବପ୍ରଥମେ ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଅତିଥି ସ୍ୱାଗତ କରାଯାଇଥିଲା। ବିଶ୍ୱନିୟନ୍ତା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆସିଥିବା ଅତିଥିମାନେ 1886 ମସିହା ମଇ ମାସ 1 ତାରିଖ ଦିନ ଆମେରିକାର ଚିକାଗୋ ସହରଠାରେ 4 ଲକ୍ଷ ଶ୍ରମିକ ଏକ ହୋଇ ତାଙ୍କ ହକ୍ ଅଧିକାର ପାଇଁ ଲଢ଼େଇ କରିବା ପରେ ଶ୍ରମିକ ସଂଗଠନ କରି ଶ୍ରମିକ ଦିବସ ପାଳନ କରିଥିଲେ। ସେହି ଦିନଟିକୁ ମନେ ପକାଇ ଦେବା ପାଇଁ ଏହି ଶ୍ରମିକ ଦିବସ ପାଳନ କରିବା ବିଷୟରେ ତାଙ୍କ ଅଭିଭାଷଣରେ ଆସିଥିବା ମୁଖ୍ୟ ଅତିଥିମାନେ ଉଦ୍ବୋଧନ ଦେଇଥିଲେ ଏବଂ ସଭା ଶେଷରେ ପ୍ରୀତି ଭୋଜନ କରାଯାଇଥିଲା। ଏହାପରେ ସର୍ବସମ୍ମତି କ୍ରମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରାଯାଇଥିଲା। ଧନ୍ୟବାଦ। ଜୟ ରାଜମିସ୍ତ୍ରୀ ସଂଘ। ବନ୍ଦେ ଉତ୍କଳ ଜନନୀ।